ନମସ୍କାର ଦର୍ଶକ ବନ୍ଧୁ। ଆଜି ହେଉଛି ଜାନୁଆରୀ ମାସ 20 ତାରିଖ 2024 ମସିହା ଶନିବାର। ଆସନ୍ତୁ ଜାଣିବା ଆଜିର 12ଟି ରାଶିଫଳ ବିଷୟରେ। ପ୍ରଥମ ରାଶି ମେଷ ରାଶି। ଆଜି ଶାରୀରିକ ସ୍ୱାସ୍ଥ୍ୟ, ଜମିଜମା, ବନ୍ଧୁ ଓ କୁଟୁମ୍ବ ସମ୍ପର୍କୀୟ ଚିନ୍ତାର ସମାଧାନ ହୋଇଯିବ। ଅଶ୍ୱିନୀ ନକ୍ଷତ୍ର କୌଣସି ଖବର ପାଇ ବିବ୍ରତ ହୋଇପାରନ୍ତି। ପାରିବାରିକ ସମସ୍ୟାକୁ ସୁଧାରି ନେବା ସକାଶେ ଅନ୍ୟମାନଙ୍କ ଉପରେ ନିର୍ଭରଶୀଳ ହୋଇପାରନ୍ତି। ଭ୍ରମଣ ସମୟରେ ପାଦରେ ଆଘାତ ଲାଗିପାରେ। ପୁଷ ରାଶି। ସକାଳୁ ଘର କାମ ଛାଡ଼ି ବାହାର କାମରେ ବେଶୀ ସମୟ କଟାଇବେ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ସମୟ ସୃଷ୍ଟି ହେବ, ମାତ୍ର ବନ୍ଧୁଙ୍କ ପରାମର୍ଶରେ ସାନ୍ତ୍ୱନା ମିଳିବ। ଆଲୋଚନା କ୍ଷେତ୍ରରେ ବାକ୍ ଅସାବଧାନତା ଯୋଗୁଁ ସୁସମ୍ପର୍କିତ ବ୍ୟାହତ ହୋଇପାରେ। କୃତ୍ତିକା ନକ୍ଷତ୍ରର ପାରିବାରିକ ସମସ୍ୟା ଗୁରୁତର ହୋଇପାରେ। ମିଥୁନ ରାଶି। ଅତୀତର ବାଦଜାତ କର୍ମେ ଜଟିଳ ହେବ, ମାତ୍ର ଆପଣ ବନ୍ଧୁଙ୍କ ସହାୟତା ଲାଭ କରି ସଫଳତା ହାସଲ କରିବେ। ମୃଗଶିର ନକ୍ଷତ୍ର ଭୁଲ ବୁଝାମଣା କାରଣରୁ ପାରିବାରିକ ଜୀବନରେ ଅନାଦର ପାଇପାରନ୍ତି। ଆକସ୍ମିକ ପ୍ରତିରୋଧରେ ବ୍ୟବସାୟୀକୁ ସଂକୁଚିତ କରି ନେଇପାରନ୍ତି। ସମ୍ପର୍କୀୟମାନଙ୍କ ସହ ମିତ୍ରତା ବନ୍ଧନରେ ଆବଦ୍ଧ ହେବେ। କର୍କଟ ରାଶି। ଆପଣଙ୍କ ପ୍ରତି ପରୋକ୍ଷ ଶତ୍ରୁତା କାରଣରୁ ଆକସ୍ମିକ ଭାବରେ ମିତ୍ରମାନେ ଈର୍ଷାପରାୟଣ ହୋଇପାରନ୍ତି। କୌଣସି ମୂଲ୍ୟବାନ ଜିନିଷ ଖରିଦ କରିବା ସକାଶେ ମୋଟା ଅଙ୍କର ଅର୍ଥ ଆବଶ୍ୟକ ହୋଇପାରେ। ନିଜକୁ ନିୟନ୍ତ୍ରଣରେ ରଖିବା ପାଇଁ ସମର୍ଥ ହେବେ। ପୁନର୍ସୁ ନକ୍ଷତ୍ର ପାଇଁ ଦୂର ବାଣିଜ୍ୟ ବ୍ୟବସାୟ ଆଦି ବାଧାପ୍ରାପ୍ତ ହୋଇପାରେ। ସିଂହ ରାଶି। ଉତ୍ତରା ଫାଲ୍ଗୁନି ନକ୍ଷତ୍ରର ସ୍ୱାସ୍ଥ୍ୟ ସମସ୍ୟା ପୂର୍ବପରି ରହିବ, କିନ୍ତୁ କୌଣସି ଅସୁବିଧା ହେବ ନାହିଁ। ପାରିବାରିକ କ୍ଷେତ୍ରରେ ସ୍ତ୍ରୀଙ୍କ ପରାମର୍ଶ ନେଇ କାର୍ଯ୍ୟ କଲେ ଉପକୃତ ହେବେ। ବହୁତ ଦିନ ହେଲା ସ୍ଥଗିତ କାମ ପାଇଁ ଅନ୍ୟକୁ କୈଫିୟତ ଦେବାକୁ ପଡ଼ିପାରେ। ଭୁଲ ବୁଝାମଣା ଯୋଗୁଁ ଅନ୍ୟମାନଙ୍କୁ ସନ୍ଦେହର ଚକ୍ଷୁରେ ଦେଖିପାରନ୍ତି। କନ୍ୟା ରାଶି। ବନ୍ଧୁମାନଙ୍କ ସାହାଯ୍ୟ କଲେ ବହୁତ ଦିନରୁ ଭାଙ୍ଗି ପଡ଼ିଥିବା ସମ୍ପର୍କ ପୁଣି ଯୋଡ଼ି ହୋଇଯିବ। ହସ୍ତା ନକ୍ଷତ୍ରର ପିତାଙ୍କ ସ୍ୱାସ୍ଥ୍ୟ ଦୁଶ୍ଚିନ୍ତାର କାରଣ ହୋଇପାରେ। ମନ ଅସ୍ଥିର ରହିବା କାରଣରୁ କାମଗୁଡ଼ିକ ସମ୍ପୂର୍ଣ୍ଣ ହେବା କଷ୍ଟକର ହୋଇପଡ଼ିବ। ଯୋଜନାବଦ୍ଧ କାମ କରି ଉପକୃତ ହେବେ ନାହିଁ। ତୁଳା ରାଶି। ସ୍ୱାସ୍ଥ୍ୟ ନକ୍ଷତ୍ର ସତ୍ସଙ୍ଗ, ପୁରାଣ ପଠନ ସାଙ୍ଗକୁ ଧର୍ମ କାର୍ଯ୍ୟ ପ୍ରତି ରୁଚି ବଢ଼ିବ। ମନ କଥା ମନରେ ରଖିପାରିବେ ନାହିଁ। ଅନ୍ୟମାନଙ୍କ ନିକଟରେ ପ୍ରକାଶ କରି ସମସ୍ୟାକୁ ଡାକି ଆଣିପାରନ୍ତି। ନୂତନ ଯାନ କିମ୍ବା ମୂଲ୍ୟବାନ ଜିନିଷ କିଣିବାକୁ ଆଗ୍ରହ ବଢ଼ିପାରେ। ଦୈହିକ ଦୁର୍ବଳତା କର୍ମକ୍ଷେତ୍ରକୁ ମନ୍ଥର କରିବାର ସୂଚନା ରହିଛି। ବିଛା ରାଶି। ଜଣେ ବନ୍ଧୁ ଅର୍ଥ ସାହାଯ୍ୟରେ ପ୍ରତିଶ୍ରୁତି ଦେବେ। ଶତ୍ରୁମାନେ ଆଗରେ ନହେଲେ ପଛରେ ମଧ୍ୟ ନାନାଦି କଥା କହିବେ। ଶିଳ୍ପ ବାଣିଜ୍ୟ ବ୍ୟବସାୟରେ ଲକ୍ଷ୍ୟ ହାସଲ କରିବେ। ଅନୁରାଧା ନକ୍ଷତ୍ର ଆକସ୍ମିକ ଭାବରେ ହଠାତ୍ ଦୂରଯାତ୍ରା କରିବାକୁ ପଡ଼ିପାରେ। ଆନୁଷ୍ଠାନିକ କ୍ଷେତ୍ରରେ ହସ ଖୁସିର ବାତାବରଣରୁ ମନ ପ୍ରଫୁଲ୍ଲ ରହିବ। ଧନୁ ରାଶି। ଆଜି ସକାଳେ ଭଲ କଥା କହିଲେ ମଧ୍ୟ ବନ୍ଧୁ ଭୁଲ ବୁଝିବେ। ଶତ୍ରୁତା କରୁଥିବା ବ୍ୟକ୍ତିମାନେ ମିତ୍ରତା ଛଳରେ ପାଖେଇ ଆସିବେ ସିନା କୌଣସି କ୍ଷତି ଘଟାଇ ପାରିବେ ନାହିଁ। ବ୍ୟବସାୟରୁ ଲାଭବାନ ହେବେ ଏବଂ ମନ ବୁଲାଣିଆ କଥା କହି ପରିସ୍ଥିତିକୁ ସମ୍ଭାଳି ନେବେ। ମୂଳା ନକ୍ଷତ୍ର କୌଶଳ ପ୍ରୟୋଗ କରି ବାକି ଅର୍ଥ ଆଦାୟରେ ସକ୍ଷମ ହେବେ। ମକର ରାଶି। ମନ ଚାହୁଁନଥିଲେ ମଧ୍ୟ ପ୍ରତ୍ୟେକ କ୍ଷେତ୍ରରେ ନୀରବ ଦ୍ରଷ୍ଟା ଭଳି କାମ କରିବେ। ଶ୍ରବଣ ନକ୍ଷତ୍ର ସକାଶେ ପରିବାରରେ ପିଲାମାନଙ୍କ ପଢ଼ା ସମସ୍ୟା ନେଇ ମନ ଭାରାକ୍ରାନ୍ତ ରହିପାରେ। ସାହାଯ୍ୟ ଲାଭ କରିବା କାରଣରୁ ପାରିବାରିକ ପରିସ୍ଥିତି ପୂର୍ବପରି ରହିବ। ଧୈର୍ଯ୍ୟର ସହ ସମସ୍ୟାର ମୁକାବିଲା କରିବାରେ ସମର୍ଥ ହେବେ। କୁମ୍ଭ ରାଶି। ଆଜି ପ୍ରତ୍ୟେକ କ୍ଷେତ୍ରରେ ବୁଝାମଣା ଠିକ୍ ରହିବା ସହ ଅଫିସରେ ପ୍ରତୀକ୍ଷିତ ଖବର ପାଇ ଖୁସି ହେବେ, କିନ୍ତୁ ପୂର୍ବଭାଦ୍ରବ ନକ୍ଷତ୍ର ସାମାଜିକ ସ୍ତରରେ ମଧ୍ୟସ୍ଥ କରି ଅପମାନିତ ହୋଇପାରନ୍ତି। ପର କଥାକୁ ବିଶ୍ୱାସ କରି ନିଜ ଲୋକଙ୍କୁ ସନ୍ଦେହ କରିବାରେ ପଡ଼ିପାରନ୍ତି। ଆର୍ଥିକ ସ୍ଥିତି ପୂର୍ବପରି ରହିବା ହେତୁ ସାମୟିକ ଖୁସି ରହିବେ। ଆଜିର ଶେଷ ରାଶି ମୀନ ରାଶି। ଅନ୍ୟମାନଙ୍କ ଖଳ କଥାରୁ ଜମିଜମା ସମସ୍ୟା କ୍ରମଶଃ ଜଟିଳ ହେବ। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଲକ୍ଷ୍ୟସ୍ଥଳକୁ ଠିକ୍ ସମୟରେ ଯାଇପାରିବେ ନାହିଁ। ବିଳମ୍ବ ଘଟିଲେ ମଧ୍ୟ ହାତ ଦେଇଥିବା କାମରେ କିଛି ଅସୁବିଧା ହେବ ନାହିଁ। ରେବତୀ ନକ୍ଷତ୍ର ସକାଶେ ଆଇନ ଅଦାଲତର ରାୟ ସପକ୍ଷରେ ଯିବାର ସମ୍ଭାବନା ରହିଛି। ଏହା ଥିଲା ଆଜିର ରାଶିଫଳ। ଆପଣମାନଙ୍କ ଦିନ ଶୁଭମୟ ହେଉ। ଜୟ ଜଗନ୍ନାଥ। ଆପଣମାନେ ଯଦି ଏହି ଚ୍ୟାନେଲ ନୂଆ ଅଛନ୍ତି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନକୁ ଅନ୍ କରି ଅନ୍ରେ ସେଟ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।